ସମୟ ସମୟ ଇଚ୍ଛା ହୁଏ ଆମେ ଯାହା ଟ୍ରାଡିସନାଲି ଖାଉଛେ ତାଠୁ ଟିକେ ଡିଫରେଣ୍ଟ ଟାଇପ୍ର ଖାଇବା ପାଇଁ। ତେଣୁ ମୁଁ ଆଜି ଆସି ପହଞ୍ଚିଯାଇଥିଲି ଆମର ଗୁରଗାଓଁର ଅନେକ ବଡ଼ ବଡ଼ ମଲ୍ ଭିତରୁ, ଗୋଟିଏ ହେଉଛି ଆମ୍ବିଆନ୍ସ ମଲ୍। ଆମ୍ବିଆନ୍ସ ମଲ୍ ଭିତରେ ଅଛି ସାଗର ରତ୍ନ ବୋଲି ଗୋଟେ ଭେଜ୍ ରେଷ୍ଟୁରାଣ୍ଟଟିଏ, ସେଇଠି ଆଜି ମୁଁ ଆସିକି ପହଞ୍ଚି ଯାଇଛି। କେମିତି ତା ଭିତରେ କ'ଣ କ'ଣ ଖାଇଲି ସେଗୁଡ଼ା ସବୁ ହିଁ ମୁଁ ଆପଣଙ୍କୁ ଦେଖେଇବି। ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିଯିବେ। ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଯତିନର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ସମସ୍ତେ ଆନନ୍ଦ ମଜାରେ ଥିବେ। ମୁଁ ଆପଣଙ୍କୁ ଯେମିତି କହିଲି ଯେ ମୁଁ ଆଜି ଆମ୍ବିଆନ୍ସ ମଲ୍, ଆମର ଯେଉଁ ଅଛି ଦିଲ୍ଲୀ ଆଉ ଗୁରଗାଓଁରେ ଗୁଡ଼େ ମଲ୍ ଅଛି, ତା ଭିତରୁ ଆମ୍ବିଆନ୍ସ ମଲ୍ ବି ଗୋଟିଏ। ଆମ୍ବିଆନ୍ସ ମଲ୍ ଭିତରେ ସାଗର ରତ୍ନ ବୋଲି ଗୋଟିଏ ରେଷ୍ଟୁରାଣ୍ଟ ଅଛି, ଭେଜ୍ ରେଷ୍ଟୁରାଣ୍ଟ, ସାଉଥ୍ ଇଣ୍ଡିଆନ୍ ଭଲ ଦିଏ। ସେଇଠି ମୁଁ ଆଜି ପହଞ୍ଚି ଖାଇବିକୁ ଅର୍ଡ଼ର୍ ଦେଇଛି। ପ୍ରଥମେ ଷ୍ଟାର୍ଟର୍ ହିସାବରେ ମୁଁ ଭାବିଲି ଆଗ ଷ୍ଟାର୍ଟର୍ ହିସାବରେ ଖାଇବା, ତେଣୁ ଷ୍ଟାର୍ଟର୍ ହିସାବରେ ମୁଁ ଭେଜ୍ ଶେକ୍ କବାବ ମଗେଇଲି। ତାପରେ ମେନ୍ କୋର୍ସ ପାଇଁ ମୁଁ କଡ଼େଇ ପନିର ଆଉ ବଟର୍ ନାନ୍ ମଗେଇଛି। ତା ଭିତରେ ସେମାନେ ଗୋଟେ ଦେଉଛନ୍ତି, ମଜା କଥା ହେଉଛି ମୁଁ ଗୋଟେ ଭଲ ଜିନିଷ ଦେଖିଲି, ସେ ଗୋଟେ ଚଟଣି ଯେଉଁଟା ଦେଇଛନ୍ତି, ଚଟଣି ଦେହରେ ମୁଁ ଦେଖିଲି ଆମର ଯେଉଁ ପଦ୍ମଫୁଲର ନାଡ଼ କଟା ହେଇକି ତା ଭିତରେ ଆଚାର ହେଇକି ଆସିଛି। ବହୁତ ଦେଖିକି ଖୁସି ଲାଗିଲା, ମୁଁ କହିଲା ଖାଇବା ତାକୁ। ତାପରେ ଆମେ ବଡ଼ ବଡ଼ ପିଆଜ ଗୁଡ଼ାକୁ ଭିନେଗାର ଦେଇକି ସେମାନେ ଆଣିକି ଦେଇଥାନ୍ତି। ତା ସହିତ ଏଇ ଯେଉଁ ଭେଜ୍ ଶେକ୍ କବାବରେ ମୁଁ ଦେଖୁଥିଲି ପିଆଜ, ତାପରେ ପାଇନାପଲ, ତାପରେ ଆମର ଭେଜିଟେବୁଲର ଆମର ଯେଉଁ କୁହନ୍ତି ଫୁଲକୋବି ଇତ୍ୟାଦି ଇତ୍ୟାଦି ତା ଭିତରେ ଥିଲା। ବଢ଼ିଆ ଲାଗିଲା, ତେଣୁ ମୋତେ ତ ଭଲ ଲାଗିଲା। ଭେଜ୍ ଶିକ୍ କବାବ ବୋଲି ଯାହା କହୁଛନ୍ତି ତାକୁ ଷ୍ଟାର୍ଟର୍ ହିସାବରେ ନେଲି। ତାପରେ ଆମେ କଡ଼େଇ ପନିର ଆଉ ବଟର୍ ନାନ୍ ଖାଇବା। ଦେଖନ୍ତୁ, ଯେତେବେଳେ ବଡ଼ ବଡ଼ ମଲ୍ ଗୁଡ଼ାକ ଯାଉଛନ୍ତି ସେମାନଙ୍କର ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ବି ବେଶୀ, ରେଣ୍ଟ ବି ବେଶୀ, ସେଥିପାଇଁ ସେମାନେ ସବୁ ଇନକ୍ଲୁଡ଼ କରିକି ଆମଠୁ ସେମାନେ ଖାଇବାରେ ନେଇଯିବେ। ଏଇ ଖାଇବା ଆମେ ଘରେ କଲେ ବହୁତ କମ୍ରେ ହେଇଯିବ, କିନ୍ତୁ ଏମାନେ ଯେହେତୁ ବଡ଼ ବଡ଼ ରେଷ୍ଟୁରାଣ୍ଟ କରିଛନ୍ତି ନିଶ୍ଚିତ ଭାବରେ ତା'ର ରେଟ୍ଟା ବେଶୀ। ଆଉ ଏଠି ବି ସେଇ ଅନୁସାରେ ସାଗର ରତ୍ନରେ ସବୁଠାରୁ ବେଶୀ ରେଟ୍ ବି ମୁଁ ଦେଖିବାକୁ ପାଇଲି, କିନ୍ତୁ ଟେଷ୍ଟ କରିବାକୁ ଆସିଛି ତ ଖାଇବି ମାନେ ଖାଇବି, ତେଣୁ ଖାଇବାର ଅସୁବିଧା କ'ଣ? ଦେଖନ୍ତୁ, ସେ ଦେଇଛି ଚଟଣି ଗୋଟେ ଦେଇଛି, ଏଇ ଯେଉଁ ପୁଦିନା ଚଟଣି, ଏଇ ଯେଉଁ ଆଚାରଟି ଦେଖୁଛନ୍ତି ନା ସେଇଥିରେ ଦେଇଛି, ସେଇଥିରେ ପଦ୍ମଫୁଲ ନାଡ଼କୁ କାଟିକି ଆଚାର କରାହେଇଛି। ଭାବୁଛି ଆପଣମାନେ ମୋ ଠାରୁ ୟାର ରେଟ୍ କ'ଣ ବୋଲି ଏକ୍ସପେକ୍ଟ କରୁଥିବେ। ରେଟ୍ ସବୁ ମୁଁ ଆପଣଙ୍କୁ କହିବି ନାହିଁ, କାହିଁକି ନା ଗୋଟେ ମଲ୍କୁ ଆସିଲେ ଯାହା ହୁଏ ସେଇଟା ହିଁ ମୋ କ୍ଷେତ୍ରରେ ବି ହେଇଛି, ତେଣୁ ମୁଁ ଆନନ୍ଦର ସହିତ ଖାଉଛି। ରେଟ୍ କଥା ମୁଁ ଆପଣଙ୍କୁ କହିବି ନାହିଁ, ନା କ'ଣ କହୁଛନ୍ତି ସାଙ୍ଗମାନେ? ଆଚ୍ଛା, ଭିଡ଼ିଓଟି ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ସେୟାର ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ତାହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମୂଲ୍ୟବାନ ମତାମତ ଲାଷ୍ଟକୁ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ ବୋଲି ମୁଁ ଆଶା ରଖିବି। Thank you.